ନୂଆବର୍ଷରେ ପୁଣି ଇତିହାସ ରଚିବ ଇସ୍ରୋ। ଜାନୁଆରୀ 1 ତାରିଖ ସକାଳ 9ଟାରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଛଡ଼ାଯିବ ଏକ୍ସପୋସାଟ୍ ସ୍ୟାଟେଲାଇଟ୍। ସେଥିରେ ଲାଗିଥିବା ଟେଲିସ୍କୋପ୍ ରମଣ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଉପଗ୍ରହକୁ 650 କିଲୋମିଟର ଉଚ୍ଚରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଏହି ମିଶନ 2017ରେ ଇସ୍ରୋ ଦ୍ୱାରା ଆରମ୍ଭ ହୋଇଥିଲା। ଉତ୍କ୍ଷେପଣର ପ୍ରାୟ 22 ମିନିଟ୍ ପରେ ଏକ୍ସପୋସାଟ୍ ସ୍ୟାଟେଲାଇଟ୍ ତାହାର ନିର୍ଦ୍ଧାରିତ କକ୍ଷପଥରେ ନିୟୋଜିତ ହେବ। ଏହି ଉପଗ୍ରହର 2ଟି ପୋଲଡସ୍ ଅଛି। ଏହା ଭାରତର ପ୍ରଥମ ପୋଲାରୋମେଟ୍ରି ମିଶନ। ଅନ୍ୟପଟେ ଯଦି କହିବା, ନାସା ପକ୍ଷରୁ 2021ରେ ଲଞ୍ଚ କରାଯାଇଥିବା ଇମେଜିଂ ଏକ୍ସଚେଞ୍ଜ ପୋଲାରୋମେଟ୍ରି ଏକ୍ସପ୍ଲୋରର ପରେ ଏହା ବିଶ୍ୱର ଦ୍ୱିତୀୟ ମିଶନ ଅଟେ। ମିଶନରେ ନିବେଶ ହୋଇଛି 9 କୋଟି 50 ଲକ୍ଷ ଟଙ୍କା। ପ୍ରଥମ ଥର ପାଇଁ ସ୍ୟାଟେଲାଇଟ୍ ବ୍ରହ୍ମାଣ୍ଡର ଆଉ ଏକ ରହସ୍ୟ ଭେଦିବ। ଏହି ସ୍ୟାଟେଲାଇଟ୍ ବ୍ରହ୍ମାଣ୍ଡର 25ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ କରିବ, ଯଥା ଆକାଶଗଙ୍ଗା, ରେଡିଏସନ୍, ପଲ୍ସର ସମେତ ବ୍ଲାକ୍ ହୋଲ୍ ଆଦିର ଷ୍ଟଡି କରିବ। ତା ସହ ଏ ସବୁର ଉତ୍ସଗୁଡ଼ିକର ଫଟୋ ଉଠାଇବ। ଏହି ସ୍ୟାଟେଲାଇଟ୍କୁ 500ରୁ 700 କିଲୋମିଟର ଉଚ୍ଚରେ କକ୍ଷପଥରେ ସ୍ଥାପନ କରାଯିବ। ଅନ୍ୟପଟେ ଏହାର ଜୀବନକାଳ ଅତି କମ୍ରେ 5 ବର୍ଷ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲୋପିତା।